ଆମେ ଚଟନି ଦମା ହଁ ଇଂଲିଶ ଟିଙ୍ଗରି ହଁ ଦମା ହଁ ତମର ଫଳା ମୋ ଦାବୁ ଦା ବାବୁ ହଁ ଇଂଲିଶ ବାତ ତେନ୍ତା ହବା ଚନି ଚନି ୟେସ୍ ପାପା ୟେସ୍ ପାପା ଇଟିଙ୍ଗ ସୁଗର ନୋ ପାପା ନୋ ପାପା କେ ଇଂଲିଶ ନୋ ପାପା ଆଚ୍ଛା ଉପରେ ମୋ ହା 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 ଆଚ୍ଛା ଇଂଲିଶ ଫେଦା ଫେଦା ଛନ ପ୍ରଥମ ପାପା ମୋ ଜୀ ପଡୁଛି ଏକେ ଜାନେ ଦେଖି ନ ପାରେ ବୁଲା कहा जाएंगे मोतीलाल बात देखु बंधु स्वप्नि नजी मन बाहर देखु इंग्लिश बात कंता बजबा ଚନ୍ଦ୍ରମା ନୀଳପ ନୀଲ ନବ ମଧୁସୂଦନ ମଙ୍ଗଳା
Papa kan dawai. Papa hayu. Ada kalu teh. Ada kalu teh.